ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି 15 ଜାନୁଆରୀ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। କେତେ ବଢ଼ିବ ସରକାରୀ କର୍ମଚାରୀଙ୍କ ଦରମା? ଅଷ୍ଟମ ବେତନ କମିଶନ ବର୍ତ୍ତମାନ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ବିଷୟ। ଐତିହାସିକ ରେକର୍ଡ ଆଧାରରେ ନୂଆ ବେତନ କମିଶନ କାର୍ଯ୍ୟକାରୀ ହେବାର ସମୟ ଲାଗେ। ଏହା ବିଶ୍ୱାସ କରାଯାଉଛି ଯେ ଅଷ୍ଟମ ବେତନ କମିଶନର ସୁପାରିଶ 2026ରେ ନୁହେଁ, 2027ରେ ଲାଗୁ ହୋଇପାରେ। ସେ ପର୍ଯ୍ୟନ୍ତ କେନ୍ଦ୍ର ସରକାରୀ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁଯାୟୀ ସେମାନଙ୍କର ଦରମା ଏବଂ ଡିଏ ପାଇବା ଜାରି ରଖିବେ। ତଥାପି ବିଳମ୍ବ ହେଲେ ବକେୟା ପାଇବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପେନ୍ସନ୍ ଉପରେ ଆଉ ଲାଗିବନି ଟ୍ୟାକ୍ସ। ଆପଣଙ୍କ ଅବସର ପରବର୍ତ୍ତୀ ପେନ୍ସନ୍ ଉପରେ ଲାଗୁ ହେଉଥିବା ଟିକସ ବିଷୟରେ ଆପଣ ମଧ୍ୟ ଚିନ୍ତିତ କି? ଯଦି ହଁ, ତେବେ ଆଗାମୀ ବଜେଟ୍ 2026 ଓ 27 ଅନୁଯାୟୀ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିପାରେ। ପେନ୍ସନ୍ କ୍ଷେତ୍ରକୁ ନିୟନ୍ତ୍ରଣ କରୁଥିବା ସଂସ୍ଥା ଭାରତୀୟ ପେନ୍ସନ୍ ନିୟାମକ ପ୍ରାଧିକରଣ, ପିଏଫ୍ଆର୍ଡିଏ, ସରକାରଙ୍କୁ ଅନେକ ଦାବି କରିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏଣିକି ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବେ ଗରିବ ଶ୍ରେଣୀର ପିଲା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଘରୋଇ ଅଣସହାୟତା ପ୍ରାପ୍ତ ଅଣସଂଖ୍ୟାଲଘୁ ବିଦ୍ୟାଳୟଗୁଡ଼ିକରେ ଆର୍ଥିକ ଏବଂ ସାମାଜିକ ଭାବରେ ଦୁର୍ବଳ ବର୍ଗର ପିଲାମାନଙ୍କ ପାଇଁ ପ୍ରବେଶରେ 25% କୋଟା କାର୍ଯ୍ୟକାରୀ କରିବା ପାଇଁ ନିୟମ ପ୍ରସ୍ତୁତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପାଞ୍ଚ ଜିଲ୍ଲାରେ ବାଜିଲା ପୁଣି ଶୀତର ଡେଙ୍ଗୁରା। ଆସନ୍ତା 2 ଦିନ ରାଜ୍ୟରେ ଶୀତର ଲହରୀ ରହିବ। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହୋଇପାରେ। ଏଥିମଧ୍ୟରୁ କଟକ, ଜଗତସିଂହପୁର, ଅନୁଗୁଳ, ଝାରସୁଗୁଡ଼ା ଓ ଖୋର୍ଦ୍ଧାରେ ଅଧିକ ଶୀତ ରହିବ। ସୁନ୍ଦରଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କୋରାପୁଟରେ ପ୍ରବଳ କୁହୁଡ଼ି ଦେଖାଯାଇପାରେ ବୋଲି ଆଇଏମ୍ଡି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସିଲା ରେଳଯାତ୍ରୀଙ୍କ ପାଇଁ ଖୁସିର ଖବର। ଭାରତୀୟ ରେଳବାଇ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ରେଲ୍ ୱାନ୍ ଆପ୍ ମଧ୍ୟରେ ଅଣସଂରକ୍ଷିତ ଟିକେଟ୍ ବୁକିଂ କଲେ ଏବେ 3% ରିହାତି ମିଳିବ, ଯାହା ଜାନୁଆରୀ 14 ତାରିଖରୁ ଲାଗୁ ହେବାକୁ ଯାଉଛି। ଏହି ସୁବିଧା ରେଲ୍ ୱାନ୍ ଆପ୍ ମାଧ୍ୟମରେ କରାଯାଇଥିବା ଅଣସଂରକ୍ଷିତ ଟିକେଟ୍ ପାଇଁ ପେମେଣ୍ଟ ଉପରେ ଉପଲବ୍ଧ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାକୁ ଆସିଲା ନିପାର ଭୟ। ପଶ୍ଚିମବଙ୍ଗରେ ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାକୁ ବଢ଼ିଲା ନିପା ଭୟ। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହାନ୍ତି। ହେଲେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଛି। ତେଣୁ ରାଜ୍ୟରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ପଶ୍ଚିମବଙ୍ଗରେ ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଦଳ ଗଠନ ହୋଇଛି। ଯଦି ଏହିଭଳି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।